ନମସ୍କାର, ମୁଁ ଆକୁଳ ଡକୁଆ ୟୁଟ୍ୟୁବର। ଆମର ଅଧିକାରୀ ତେରଭୁକ୍ତା ସହ କିଛି କଥା ହେବା। ଆଚ୍ଛା ଆକୁଳ ଭାଇ, ଇଏ ହେଉଛନ୍ତି ଆମର ତେରଭୁକ୍ତାଙ୍କ ଅଧିକାରୀ, ଆମର ମାମୁଁ ଜଣେ, ଆମର ଯିଏ ଆମର ଦିବାକର ସ୍ୱାଇଁ, ଯିଏ ମାମୁଁଟି ହେବେ। ବର୍ତ୍ତମାନ ସିଏ ମୋତେ ରଜା ନାଟକ ବି ଶିଖେଇବେ, ମୋର ଗୁରୁ ବି ହେଲେ। ଆଉ ତାଙ୍କର ବଡ଼ ଭାଇ ଇଏ ହେଉଛନ୍ତି ଶ୍ରୀଯୁକ୍ତ ତାରିଣୀ ସ୍ୱାଇଁ। ଆମର ମା କାଳୀ ସ୍ୱପ୍ନେଶ୍ୱରଙ୍କର ଯେଉଁ ତେରଭୁକ୍ତା ଅଛନ୍ତି, ତାଙ୍କର ହେଉଛନ୍ତି ଅଧିକାରୀ। ଆଉ ମାମୁଁଙ୍କ ସହିତ କିଛି କଥା ହେବା ଆପଣଙ୍କୁ। ମାମୁଁ, ସର୍ବପ୍ରଥମେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଲାଗିଲା ଏ 13 ଦିନ ଯେଉଁ ମା ପାରେଇ ନେଲେ? ଆଜି ତ ମେରୁ, ସନ୍ଧ୍ୟାବେଳେ ମେରୁ ହେବ। ଏ 13 ଦିନ ଯେଉଁ ମା କାଳୀ ସ୍ୱପ୍ନେଶ୍ୱର କେଉଁ ପିଲାର କିଛି ଅମଙ୍ଗଳ ନ ହେଇକିରି ଭଗବାନଙ୍କର କୃପାରୁ କିନା ଆମର ଦଣ୍ଡ ଯାହା ହେଲେ ଆପଣ ବାଡ଼ି ବାଡ଼ି ପକାଉଥିଲେ, କିଏ ଶୋଇଲେ ସିନା, ଆପଣଙ୍କର କର୍ତ୍ତବ୍ୟ ସେଇଟା, କିନ୍ତୁ କେମିତି ଲାଗିଲା ଆପଣଙ୍କୁ କିନ୍ ମାଆଙ୍କର କୃପା, ସେ ବିଷୟରେ କିଛି କୁହନ୍ତୁ। ଆପଣଙ୍କୁ କୁହନ୍ତୁ, କ'ଣ ଲାଗିଲା ଆପଣଙ୍କୁ? ଅତି ଭଲ। ଆଚ୍ଛା। ସବୁ ଠିକ୍ ଠାକ୍ ଚାଲିଲା। ସବୁ ଠିକ୍ ଠାକ୍। ନାଇଁ ନାଇଁ, ଭଲ। ଭଲ ଚାଲିଲା ବୋଲି କହିବୁ। ହଁ, ହଉ ଆପଣ। ନାଇଁ ନାଇଁ, ଆପଣ ଏତେ ମାମୁଁ ଆକ୍ଚୁଆଲି ଥୋଡ଼ା ଟିକେ ନର୍ଭସ୍ ହେଇଯାଇଛନ୍ତି। ମାମୁଁ, କେହି କିଛି କହିବେନି, ଆପଣ ହୃଦୟର କଥା କୁହନ୍ତୁ। ଆପଣଙ୍କୁ ଏ 13 ଦିନ ଦଣ୍ଡଯାତ୍ରା ନିଜକୁ, ନିଜର ହୃଦୟକୁ କ'ଣ ଲାଗିଲା ଆପଣ କୁହନ୍ତୁ। ଆପଣ ପିଲାମାନେ ସବୁ କେମିତି କାମ କରୁଥିଲେ, କେମିତି ଲାଗିଲା? ପିଲାମାନେ ଭଲ କାମ କରୁଥିଲେ, ଭଲ ଲାଗିଲା। ଆଚ୍ଛା, ପ୍ରସାଦ ମଧ୍ୟ ବଢ଼ିଆ ହେଉଥିଲା। ପ୍ରସାଦ ଭଲ ହେଇଛି। ଘିଅ ଗୋଳିଆ ଖାଉଥିଲୁ। ହଁ, ବଢ଼ିଆ ଲାଗିଲା। 13 ଦଣ୍ଡ ଯାକ କେମିତି ବଢ଼ିଆ ହେଇଛି, ନାଚ ବି ବଢ଼ିଆ ହେଇଛି, ନାଇଁ କି? ଆଉ ପିଲାମାନେ ଯେଉଁ ଚାଲିଲା ଆଡ଼ୁ ନ ଚାଲି ପାରିଲେ ସେ ଆମେ କ'ଣ କରିବା ଟିକେ କହୁନାହାନ୍ତି ଟିକେ। ଶୋଇପଡ଼ିଲେ କ'ଣ କରିବାର? କହୁନ, କହୁନ, କହୁନ। ମାଙ୍କ ଆଦେଶ ଯାହା ମାଙ୍କ ଆଦେଶ ନା ଆଉ। ମାଙ୍କର ଆଦେଶ ନା ଆଉ। ଯଦି କିଏ ଦଣ୍ଡନାଚରେ ଶୋଇପଡ଼େ ତ ଆପଣ କ'ଣ କରିବାର? ମାଙ୍କ ଆଦେଶ ଆସିଲେ ଯାହା ହେବା କଥା। ଯାହା ବେତ ହବ। କ'ଣ କ'ଣ ହବ? ହଁ, ମାମୁଁ ବେତଟା ଉଠେଇ ଟିକେ ଜୋରରେ ଉଠେଇବେ, ଧୀରେ ବାଡ଼େଇବେ। ଆକ୍ଚୁଆଲି ମାମୁଁ ନାଇଁ କି ବେତଟା ଜୋରରେ ଆଣିବେ, ଧୀରେ ବାଡ଼େଇବେ କାହାକୁ। ମାଙ୍କ ଆଦେଶ ହେଲା ମାନେ ହଁ, ବେତ ପାହାର। ସେମିତି କିଛି କାହାକୁ ତ୍ରାସ ଦିଅନ୍ତିନି। ଆଉ ଇଏ ହେଉଛନ୍ତି ଆକ୍ଚୁଆଲି ମୁଁ ଆପଣଙ୍କୁ ସର୍ଟକଟ୍ରେ ବୁଝାଉଛି, ଯେଉଁ 13 ଭୁକ୍ତା ମାଆଙ୍କର ଯେଉଁ 200 ଦଣ୍ଡୁଆ ଆମେ ହେଇଥିଲୁ, ତାକୁ ଚଳେଇବା ପାଇଁ 13 ଭୁକ୍ତା ରଖାଯାଏ। ଯେମିତି ମାନେ ଉପରୁ ଆସିଥିଲେ 13 ଭୁକ୍ତା, ଇନ୍ଦ୍ରଙ୍କର ପୁତ୍ର, ସେ 13 ଭୁକ୍ତାରୁ ଆଙ୍କେ ହେଉଛନ୍ତି ମାନେ ତାଙ୍କର ହ୍ୟାଣ୍ଡେଲ୍, ମାନେ କ୍ୟାପ୍ଟେନ୍। ତ ଇଏ ଆଙ୍କର ବେତବାଡ଼ି, ଆଙ୍କୁ ମାଆଙ୍କ ଆଦେଶ ସବୁ, ତ ମାଆଙ୍କର ନୌକର ଆମେ ଥିଲେ, ଅଛନ୍ତି ମଧ୍ୟ। ଆଉ ମାମୁଁ ଅଧିକ କିଛି କହିପାରିବେନି, ମୁଁ ତାଙ୍କ ବିଷୟରେ କହିଦେଉଛି। ସିଏ ବହୁତ ଭଲରେ ଚଳେଇଲେ ସମସ୍ତଙ୍କୁ। ବାଟରେ କିଏ କ'ଣ କାହାର ଅସୁବିଧା ହେଇଗଲା, କାହାକୁ କ'ଣ ଜିନିଷ ଲାଗିଲା, କାହିଁକିନା ଆମେ 40 ହେଲେ 30 କିଲୋମିଟର ଚାଲି ଚାଲି ଯାଉ, ହେଲା କାହାକୁ ଶୋଷ ହେଲା, କ'ଣ ହେଲା, କ'ଣ ଅସୁବିଧା ହେଇଗଲା କି କେଉଁଟା ଠିକଣା ହେଲା, ତାପରେ ତାଙ୍କୁ ମା ଭଗବାନ ମଧ୍ୟ ତାଙ୍କ ଦେହରେ ବିଜେ କରନ୍ତି। ସନ୍ଧ୍ୟାବେଳେ ସେ ଜିନିଷ ଗୁଡ଼ିକ ମଧ୍ୟ କୁହନ୍ତି କାହାର କ'ଣ ଅସୁବିଧା ହେଇଛି। ଆଉ ମାମୁଁ, କେତେ ବର୍ଷ ବୟସ ହେଇଥିଲା ଆପଣ ଦଣ୍ଡଯାତ୍ରାରେ ଯୋଗ ଦେଇଥିଲେ, ଜଏନ୍ ହେଇଥିଲେ? 10 ବର୍ଷରୁ। ତମର ବୟସ କେତେ ହେଇଥିଲା? ସେତେବେଳକୁ 15 16 ବର୍ଷ ହବ। 15 16। ଏବେ କେତେ ବୟସ ହେଲା? ଏ 55 ବର୍ଷ ହବ। 55 ବର୍ଷ ହେଲା। 15 16 ବର୍ଷ ହେଇଥିଲା ତମେ ଲାଗିଛ ଦଣ୍ଡକାଳୀ ଯାତ୍ରାରେ, ମାନେ ଏବେ ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ହେଇଗଲା। ଦୀର୍ଘ ମାମୁଁ କହୁଛନ୍ତି ଦୀର୍ଘ 40 ବର୍ଷ ହେଇଗଲା, ମାନେ ଆପଣମାନେ ସବୁ ଦେଖିଛନ୍ତି ୟାଙ୍କୁ, ନାଇଁ କି? ହଁ ହଁ, ସବୁ। ମୁଁ ମଧ୍ୟ ପିଲାଦିନେ ଦେଖିଛି, ମୋ ଅଜା ଲକ୍ଷ୍ମଣ ପାଢ଼ୀ ପିଣ୍ଡାରେ ରଜା ନାଟ ପକେଇ ବହିବେ, ସବୁ ମାମୁଁମାନେ ଚା ପିଇବାକୁ ଆସିବେ, ଭାଜିଆ ହେବ। ସେ ସମୟର ଲୋକ, ଆମେ ତ ଏବେର ପିଲା। ଆଉ ମାମୁଁ, କେମିତି ଆପଣଙ୍କୁ ଲାଗେ ମାଆଙ୍କର ସେବାରେ? ବହୁତ ଭଲ। ବହୁତ ଭଲ ଲାଗେ। ଭଲ ଲାଗେ। ହଁ। ଆଚ୍ଛା, କେମିତି କୃପା, କେମିତି କେମିତି କୃପା ରହିଛି ଆପଣଙ୍କ ପରିବାର ଉପରେ ମାଆଙ୍କର? ଆପଣଙ୍କ କାମ ସବୁ ମା କରୁଛନ୍ତି ତ? ହଁ, ମା ସବୁ କାମ କରୁଛନ୍ତି। ଆମର ମଧ୍ୟ ଯାହା ମାନସ୍କାମନା ମାଗିଥାଉଛୁ, ମା କାଳୀ ସ୍ୱପ୍ନେଶ୍ୱର ଆସନ୍ତୁ, ମନ୍ଦିରଟା ଟିକେ ଦେଖେଇଦେବା। କାମ ବହୁତ ଦୂରକୁ ବର୍ତ୍ତମାନ ଆମର ହେଲାଣି। ଆମର କମିଟି ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। ଆଖଡ଼ା ଘର ମା କାଳୀଙ୍କ ମନ୍ଦିର, ଏଇଠି ଗେଟ୍ ଫେଟ୍ ଏଇଟା ଦେଖେଇବା। ଦେଖିଲେ ଆପଣ ଦେଖନ୍ତୁ, ମାମୁଁ କହୁଛନ୍ତି ତାଙ୍କୁ 10 15 ବର୍ଷ ବୟସ ହେଇଥିଲା, ସିଏ ଏମିତି ପଦଯାତ୍ରା କରୁଛନ୍ତି, 13 ଦିନ କଷ୍ଟ ସହୁଛନ୍ତି। କଷ୍ଟ ପଡ଼ିଲେ ହିଁ ଯେମିତି ଆମର ଦିବାକର ମାମୁଁ କହୁଛନ୍ତି କୃଷ୍ଣ ମିଳେ। କୃଷ୍ଣ ମିଳେ। ଆଚ୍ଛା, ଦୁଇ ପଦ ସଂସ୍କୃତରୁ, ଦୁଇ ପଦ ସଂସ୍କୃତରୁ ଭଗବାନଙ୍କ ବିଷୟରେ। ବୋଲେ ଶାସ୍ତ୍ର ମତ ବାପ, ଆଚ୍ଛା। ଅଦାତା ବଂଶ ଦୋଷେଣ, କର୍ମ ଦୋଷେଣ, ଦରିଦ୍ରତା ରୋଗେଣ, ମାତୃଦୋଷେଣ, ପିତୃଦୋଷେଣ ମୂର୍ଖତା। ଆଚ୍ଛା। ଆମେ କର୍ମ କଲେ ଆଚ୍ଛା। ସେ ପ୍ରଭୁ ନିଶ୍ଚୟ ସନ୍ତୁଷ୍ଟ ହୁଅନ୍ତି। ଆଚ୍ଛା। ଆଉ ଆଚ୍ଛା। ସର୍ବକାମ ସିଦ୍ଧି ହୁଏ। ଆଚ୍ଛା। ଶାସ୍ତ୍ର ମାନଙ୍କରେ ଲେଖା ଅଛି। ଆଚ୍ଛା, ଯଦି କିଛି ଯଦି ଆଙ୍କୁ ଯଦି ଉପକୃତ ନ ହୋଇଥାନ୍ତେ, ତାହେଲେ ଆପଣ 40 ବର୍ଷ ଧରି କାହିଁକି ମାଆଙ୍କର ସେବା କରିଥାନ୍ତେ? ମା କିଛି ଆପଣଙ୍କର କାମ କରୁଛନ୍ତି। ମୁଁ ମଧ୍ୟ ବମ୍ବେରୁ ସୁରଟରୁ ଧାଇଁ ଆସୁଛି ଦଣ୍ଡଯାତ୍ରାରେ। ଏ ବାବୁଟିଏ ଭୁବନେଶ୍ୱରରୁ ଆସୁଛନ୍ତି। ଆମର ମାମୁଁ ଜଣେ ଦେଖନ୍ତୁ, ତାଙ୍କ ଦେହର ଅବସ୍ଥା 50 ବର୍ଷ ହେଲାଣି, କିନ୍ତୁ ସିଏ ମଧ୍ୟ ଧାଇଁ ଚାଲି ପଳାଉଛନ୍ତି। କେମିତି ହେଲେ ମାଆଙ୍କର ଅବସ୍ଥା, ତାଙ୍କର ମଧ୍ୟ 2 3ଟା ଝିଅ, ବ୍ରାହ୍ମଣ ଲୋକ, ଗରିବ ଲୋକଟିଏ, ସିଏ ପୂଜାରୀ ଜଣେ। କେମିତି ତାଙ୍କର ମଧ୍ୟ ମା କାମ କେମିତି ମଧ୍ୟ ସେ ହରି ଜଲ୍ଦି ଶୁଣିବେନି। ହରି ଯେଉଁ ଆମର ନାରାୟଣ ଅଛନ୍ତି, ସିଏ ଟିକେ ସୁଦାମା ଭଳିଆ କଷ୍ଟ ବହୁତ ଦେବେ। କିନ୍ତୁ ଆମର ଯେଉଁ ଏଇ ଯେଉଁ ବୁଢ଼ୀ ବାୟାଣୀ ମା ଠାକୁର ଠାକୁରାଣୀ ଅଛନ୍ତି, ଆମକୁ ଟିକେ ଦୁଇ ପଦ ଯଦି ଆଖିରୁ ଲୁହ ଝରେଇ ଆପଣ କିଛି ମାଗନ୍ତି, ଇଏ ଅବଶ୍ୟ ଦକ୍ଷିଣ କାଳୀ ପୁରା କରନ୍ତି। ଆଉ ଏ ମୁଁ ମଧ୍ୟ ସୀମାଞ୍ଚଳ ପାତ୍ର କହୁଛି, ମୋର ମଧ୍ୟ ମନସ୍କାମନା ବହୁତ ଗୁଡ଼ିଏ ଜିନିଷ ପୂର୍ଣ୍ଣ ହେଇଛି। ଆକୁଳ ଭାଇ, ଏ ଭାଇଟିରେ ମଧ୍ୟ ହେଇଛି। ନହେଲେ କାହିଁକି ଏତେ ଦୂର ଦୂର ଲୋକ ଆସନ୍ତି? ଦେଖନ୍ତୁ ଦଣ୍ଡୁଆ ମାନେ କେତେ କଷ୍ଟ ସହିକିରି ସହିକିରି ଏଇ ଯେଉଁ ଜିନିଷ ଗୁଡ଼ାକ, କେମିତି କାହାକୁ ନିଦ ହେଲା, କାହା ଖାଇବା ମିଳିଲା, କ'ଣ ଅସୁବିଧା ହେଲା, କାହା ମେଡ଼ିସିନ ଲାଗିବ, ମାନେ ଟୋଟାଲି ଜିନିଷ 200 ଦଣ୍ଡର ଏ ମାମୁଁ ପାରେଇ ନେଉଥିଲେ। ମାମୁଁ, ଦଣ୍ଡ 13 ଦିନ, 13 ଦିନରୁ 12 ଦିନ ଅଲଗା ଅଲଗା ଗ୍ରାମରେ ହୁଏ। ହେଲେ ଯେଉଁ ଅଲଗା ଅଲଗା ଗାଁକୁ ଆପଣ ଯାଆନ୍ତି, କେମିତି କଥା ହୁଅନ୍ତି ଲୋକଙ୍କ ସହିତ, କେମିତି ମିଳାମିଶା କରନ୍ତି, ମାନେ କେମିତି ଆମର ଦଣ୍ଡ କାମ ସମ୍ପୂର୍ଣ୍ଣ ହେବ, ତ କେମିତି ଆପଣ ସେ ବିଷୟରେ କିଛି କୁହନ୍ତୁ। ନୂଆ ନୂଆ ଗାଁକୁ ଗଲେ ଆପଣଙ୍କୁ କ'ଣ କରିବାକୁ ପଡ଼େ କୁହନ୍ତୁ। ଯେମିତି ମାଣିକପୁରରୁ ଲେଙ୍ଗମା ଗଲା କି ମଛାକୋଟ ଗଲା ବୋଲେ, ମଛାକୋଟରେ କ'ଣ ସବୁ ବ୍ୟବସ୍ଥା କରିବାକୁ ପଡ଼େ ମାଆଙ୍କର ପୂଜା ପାଇଁ କୁହନ୍ତୁ। ଆମେ ପ୍ରଥମରେ ଗ୍ରାମବାସୀ ବୃନ୍ଦକୁ ବୁଲ କଥୋପକଥନ ହେଇସାରିଲା ପରେ ଆମେ ନମ୍ରତା ଭାବରେ ସେମାନଙ୍କୁ କଥାଟି ଦିଅନ୍ତୁ। କ'ଣ କ'ଣ କହୁଛନ୍ତି ଆପଣ? ଆଉ ଯାହା ଆମର ବିଧିବିଧାନ ରହିଛି, ଲିଷ୍ଟ ଦିଆଯାଇ ଯାଇଥାଏ। ଆଉ ସେ ହିସାବରେ ଆସିକିରି ବିଧିବିଧାନ ମାନେ ମାଙ୍କର ପୂଜା ପାଇଁ? ପୂଜା ପାଇଁ। ପୂଜା ପାଇଁ। ଯାହା ପୂଜା ସାମଗ୍ରୀ ପାଇଁ ଜିନିଷ ରହିଛି। ପୂଜା ପାଇଁ ଯାହା ବିଧିବିଧାନ ରହୁଛି ନାଇଁ? ହେଲେ ପୂଜା ପାଇଁ କ'ଣ କ'ଣ ଲାଗେ? ଯେମିତି ଆପଣ ମାଣିକପୁରରୁ ଆମର ଆସ୍କା ଯିବା ହେଲେ ଆପଣ ସେ ଯୋଉ list ମାନସିକ ଦିଆ ମାନସିକ ଧାରୀକୁ କ'ଣ ଆପଣ ଲିଷ୍ଟରେ କ'ଣ କ'ଣ ଦିଅନ୍ତି? ଏସବୁ କ'ଣ କ'ଣ ପୂଜା ସାମଗ୍ରୀ? ଯୋଉ କ'ଣ ସେ ଯୋଉ କଞ୍ଚା ଅମୃତ ଯାହା ଯାହା ଲାଗିବ। କ'ଣ କ'ଣ? କଞ୍ଚା ଅମୃତ କରିବା ପାଇଁ। କଞ୍ଚା ଅମୃତ। ମହୁ, ଆମର କ୍ଷୀର, ଆଉ ଦହି, ବେଲପତ୍ର। ବେଲପତ୍ର। ପଞ୍ଚାମୃତ ପାଇଁ। ହଁ, ପଞ୍ଚାମୃତ ପାଇଁ। ସବୁ ବ୍ୟବସ୍ଥା, ଯେମିତି ବାଲି ଆସିବ, ଯେମିତି ଦଣ୍ଡମାନେ ଗଡ଼ିବେ ନାଇଁ, ପଣା ପାଣି ବ୍ୟବସ୍ଥା, ନାନାଦି ନାନାଦି ଜିନିଷ। ଏ ସବୁ ସବୁ ଦେଖନ୍ତି। ଇଏ ତ ଥିଲେ। ଚାଲନ୍ତୁ, ଆମର ମାମୁଁ ତାରିଣୀ ସ୍ୱାଇଁ, ଆମର ପାଟଭୁକ୍ତା 13 ଭୁକ୍ତାର ଜଣେ। ଦେଖନ୍ତୁ, ବହୁତ ସୁନ୍ଦର ପର୍ସନାଲିଟି, ସାଦା ସିଧା ଗ୍ରାମବାସୀ ଜଣେ। ମାନେ ଟୋଟାଲି ଯେଉଁ କହୁନାହାନ୍ତି କି ଗାଁ ଗାଁକୁ ଆସିଲେ ହିଁ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପଥରେ ପଥେ ନଥାଉ ନଥାଉ ତାର ନାଁଟି, ଅଶ୍ରୁମୋଚନ ଆଜ୍ଞା କହିଥିଲେ, ସେମିତି ଗାଁକୁ ଆସିଲେ ଆପଣମାନେ ଦେଖିପାରିବେ ଗାଁରେ ମଧ୍ୟ ଲୋକ କେତେ ସାଦା ସିଧା ଜୀବନଯାପନ କରିକି, କେତେ ସୁନ୍ଦର ନିଜର ଘର ଚଳେଇକି ମଧ୍ୟ ଭଗବାନଙ୍କର ଭକ୍ତି କରିକି ଭଗବାନଙ୍କର ନାମକୁ କିନି ଆଗକୁ ଯିବ ସେଥିରେ ମାଡ଼ି ଚାଲିଛନ୍ତି। ତ ମୁଁ ଖାଲି ଏତିକି କହିବି ମାମୁଁ, ଆପଣ ତ ଜଣେ ସିନିୟର କଳାକାର, ଖାଲି ମୁଁ ଆପଣଙ୍କୁ ଏତିକି କହିବି କି ବାସ୍ ଏତିକି ଏକା କହିପାରିବା, ଜୟ କଳା। ଜୟ। ବନ୍ଦେ ପୁରୁଷୋତ୍ତମ। ଏ କଳା ବଞ୍ଚି ରହୁ ଆଉ ଏ ମାଙ୍କର ଏ କାମ ଚାଲିଥାଉ। ଏ ଶ୍ଲୋକଟା ଲାଷ୍ଟଟା ଦୁଇ ପଦ, ବନ୍ଦେ ପୁରୁଷୋତ୍ତମ ଜୟ କଳା, ଏ ଶ୍ଲୋକଟା ଦୁଇ ପଦ। ନାରାୟଣ ନରସୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରତେ ବେଦଂ ରାମାୟଣ ଶୈବ ପୁରାଣ ଭାରତେ ତଥ୍ୟ। ଜୟ ପୁରୁଷୋତ୍ତମ। ଚାଲନ୍ତୁ କହିବା ଜୟ ମା କାଳୀ ସ୍ୱପ୍ନେଶ୍ୱର। ଜୟ। ଚାଲନ୍ତୁ ମିଶିବା ପୁଣି ଅନ୍ୟ ଏକ ଭିଡ଼ିଓରେ, କିଛି ଅନ୍ୟ ଅତିଥିଙ୍କ ସହିତ କିଛି ଅନ୍ୟ କଥୋପକଥନ କରିବା। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲଟି ଆମର ଆକୁଳ ଭାଇଙ୍କର। ଦେଖନ୍ତୁ, ଏ ଲୋକଟାକୁ ଦେଖନ୍ତୁ ଭଲ ଭାବରେ, ବ୍ରହ୍ମାନନ୍ଦ ଭଳିଆ ଦିଶନ୍ତି। ଏ ଯେଉଁ ସାଉଥ୍ ତେଲୁଗୁରେ ଆସୁନି ବ୍ରହ୍ମାନନ୍ଦ। କିନ୍ତୁ ଆମେ ଜଲ୍ଦି ଫିଲ୍ମ ବି କରୁଛୁ, ଓଡ଼ିଆ ଫିଲ୍ମ କରୁଛୁ। ଏ ସମସ୍ତେ ଆକ୍ଟିଂ କରିବେ ସେଥିରେ, ଗୋଟେ ଓଡ଼ିଆ ଫିଲ୍ମ ହେବ। ଆଉ ଚାଲନ୍ତୁ ମିଶିବା, ବହୁତ କିଛି ଜିନିଷ ଅଛି। ଜୟ ମା କାଳୀ ସ୍ୱପ୍ନେଶ୍ୱର। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ଭଗବାନଙ୍କର ଆଉ ଯେତିକ କାମ ବାକି ରହିଛି ମନ୍ଦିରର କେମିତି ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ହେଇଯାଉ। ଜୟ କଳା, ଜୟ ଓଡ଼ିଶା, ଜୟ ଗଞ୍ଜାମ, ଜୟ ଶ୍ରୀରାମ।